ଶିଳ୍ପାୟନ ମିଛ। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତରର ବିଶ୍ଳେଷଣରୁ ଅବିଶ୍ୱସନୀୟ ତଥ୍ୟ। ଗୋଟିଏ ଏମ୍ଏସ୍ଏମ୍ଇ ୟୁନିଟ୍ ଖର୍ଚ୍ଚ ପାଇଁ ହୋଇଛି ମାତ୍ର 5 ଲକ୍ଷ ଟଙ୍କା। 3 ଲକ୍ଷ ଏମ୍ଏସ୍ଏମ୍ଇରେ ହୋଇନି ଆଦୌ ନିଯୁକ୍ତି। ଏ ହେଉଛି ବିଧାନସଭାରେ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଭାବେ ପ୍ରତାପ ଦେବଙ୍କ ଉତ୍ତର। ସରକାରଙ୍କ ଏହି ଉତ୍ତରରେ ହିଁ ତୁତ ସରକାରଙ୍କ ଏହି ଉତ୍ତର ସଠିକ୍ ବିଶ୍ଳେଷଣ ସ୍ପଷ୍ଟ କରୁଛି। ହାରାହାରି ଗୋଟିଏ ୟୁନିଟ୍ରେ ଖର୍ଚ୍ଚ ହୋଇଛି ମାତ୍ର 5 ଲକ୍ଷ ଟଙ୍କା। ସରକାରୀ ତଥ୍ୟ କହୁଛି 2009-2022 ମଧ୍ୟରେ 4,33,554 ଏମ୍ଏସ୍ଏମ୍ଇ ୟୁନିଟ୍ ପ୍ରତିଷ୍ଠା ହୋଇଛି, ଯେଉଁଥିରେ 22,37,486 ଟଙ୍କା ନିବେଶ ହୋଇଛି ଏବଂ 1,33,697 ଜଣ ନିଯୁକ୍ତି ପାଇଛନ୍ତି, ଯାହାର ଅର୍ଥ ହାରାହାରି ଗୋଟିଏ ୟୁନିଟ୍ରେ ନିବେଶ ହୋଇଛି ମାତ୍ର 5,16,000 ଟଙ୍କା। ସେହିପରି ସରକାରୀ ତଥ୍ୟ କହୁଛି 4,33,554 ଏମ୍ଏସ୍ଏମ୍ଇରେ ନିଯୁକ୍ତି ପାଇଛନ୍ତି ମାତ୍ର 1,33,697 ଜଣ, ଯାହାର ଅର୍ଥ ପାଖାପାଖି 3 ଲକ୍ଷ ଏମ୍ଏସ୍ଏମ୍ଇ ୟୁନିଟ୍ କୌଣସି ନିଯୁକ୍ତି ଦେଇନାହାନ୍ତି। ଅର୍ଥାତ୍ ସବୁ ସଂସ୍ଥା ଗୁଡ଼ିକ ଭୂତ ସଂସ୍ଥା ନୁହେଁ ତ? 5 ଲକ୍ଷ ଟଙ୍କାରେ ଗୋଟେ ଶିଳ୍ପ ହେବା ଅସମ୍ଭବ ସାର୍, ଏବଂ 5 ଲକ୍ଷ ତାଙ୍କ ଜାଗାଟି ମିଳିବନି, ସରକାର ଜାଗାଟି ମିଳିବନି, ଶିଳ୍ପ କେମିତି ହେବ? ନୂଆ କିଛି କୌଣସି ବ୍ୟକ୍ତିଙ୍କୁ ଏବେ ମୁଁ ଜାଣିବାରେ ଏମ୍ପ୍ଲୟମେଣ୍ଟ ସେମିତି ଦିଆଯାଇ ପାରିନାହିଁ ଏମ୍ଏସ୍ଏମ୍ଇ ସେକ୍ଟର। ଆକ୍ଚୁଆଲି ମୁଁ ଏ ତଥ୍ୟ ସହିତ ସହମତ ହୋଇପାରୁନି, କାରଣ ଇକୋନୋମିକ୍ ସର୍ଭେରେ ଯଦି ଡାଟାବେସ୍ ଦେଖିବେ ତାହେଲେ ଇକୋନୋମିକ୍ ସର୍ଭେ ଓଡ଼ିଶା ଇକୋନୋମିକ୍ ସର୍ଭେ କହିବା ଅନୁସାରେ 2021-22 ଆରାଉଣ୍ଡ 44,288 ଏମ୍ଏସ୍ଏମ୍ଇ ବନିଥିଲା ଏବଂ ଯୋଉଟାକି ପ୍ରାୟତଃ 1,966 କୋଟି ଟଙ୍କାର ଖର୍ଚ୍ଚ ହୋଇଥିଲା। ସରକାରଙ୍କ ଏହି ତଥ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ। ଯଦି କିଛି କରିଥାନ୍ତେ ଆମ ଗ୍ରାଉଣ୍ଡରେ ଯୋଉଟା ଦାଦାନ ର ଯୋଉଟା ଆମେ ପ୍ରୋବ୍ଲେମ ଅଛି ଓଡ଼ିଶାର ଯୋଉ ବାହାରେ ଖଟିବା ପାଇଁ ଯାଉଛୁ, ସେଇଠୁ ନେଇକି ଏଣ୍ଟରପ୍ରିନର ଯୋଉଟା ଛୋଟ ଛୋଟ ଅଛନ୍ତି ତାଙ୍କୁ ଆମକୁ ବହୁତ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିଥାନ୍ତା, କିନ୍ତୁ ଗଭର୍ଣ୍ଣମେଣ୍ଟ ଯୋଉ ଜିନିଷଟା କହୁଛି ସେଇଟା ଆକ୍ଚୁଆଲି ଗ୍ରାଉଣ୍ଡରେ ନାହିଁ। ଓଡ଼ିଶାରେ କୌଣସି ଇଣ୍ଡଷ୍ଟ୍ରି ଆସୁନାହାନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ୍ କାରଣରୁ ଫେରି ଯାଉଛନ୍ତି, ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ବ୍ୟାପକ ମାତ୍ରାରେ ଡିଲେ ହେବା କାରଣରୁ ଲୋକମାନେ ପଳେଇ ଯାଉଛନ୍ତି। ଗତ 5 ବର୍ଷରେ 2-2 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 943 ଏମ୍ଓୟୁ, 14,71,292 କୋଟି ଟଙ୍କାର ନିବେଶ ଏବଂ 16,28,548 ଜଣଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ମିଳିଛି। କିନ୍ତୁ ଆମେ ଯଦି କେବଳ 2018 ତଥ୍ୟକୁ ଦେଖିବା ତେବେ 202 ଏମ୍ଓୟୁ ହୋଇଥିବା ବେଳେ ବାସ୍ତବରେ ଆସିଥିଲେ 71 ଶିଳ୍ପ ସଂସ୍ଥା। ସେହିପରି 44,32,115 କୋଟି ନିବେଶ ପାଇଁ ପ୍ରତିଶ୍ରୁତି ମିଳିଥିବା ବେଳେ ବାସ୍ତବରେ ନିବେଶ ହୋଇଥିଲା 2,92,344 କୋଟି ଟଙ୍କା। ସେହି ବର୍ଷ 5,91,847 ଜଣଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ବାସ୍ତବରେ ନିଯୁକ୍ତି ପାଇଥିଲେ ମାତ୍ର 2,32,744 ଜଣଙ୍କୁ। ଏହା ସରକାରଙ୍କ ଏମ୍ଏସ୍ଏମ୍ଇ ଆଭିମୁଖ୍ୟ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏହା ଏମ୍ଏସ୍ଏମ୍ଇ ଶିଳ୍ପକୁ ରାଜ୍ୟ ସରକାରଙ୍କ ଧୋକା ନୁହେଁ ତ ଆଉ କ'ଣ? ବଢ଼େଇ ଚଢ଼େଇ ତଥ୍ୟ ରଖିବା ପଛର ଉଦ୍ଦେଶ୍ୟ କ'ଣ? ବ୍ୟୁରୋ ଇନ୍ପୁଟ୍ ସହ କଟକ ସଦରରୁ ଅମିତ ପରିଚାଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।